ଆଜି ଓଡ଼ିଶାର ସ୍ଥିତି ଅତି ଭୟଙ୍କର। ଓଡ଼ିଶାର ଚତୁର୍ଦ୍ଦିଗରେ ପଡ଼ୋଶୀ ଭଗାରୀ ରାଜ୍ୟମାନେ ଆମର ସୀମାକୁ ଦଖଲ କରୁଛନ୍ତି, କାରଣ ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ ରତ୍ନଗର୍ଭା ପ୍ରକୃତି ପ୍ରଦତ୍ତ ଅମୂଲ୍ୟ ରତ୍ନ ଭଣ୍ଡାର ପରିପୂର୍ଣ୍ଣ ହୋଇଛି ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଲୋଲୁପ ଦୃଷ୍ଟି ପଡ଼ିଛି ପଡ଼ୋଶୀ ଭଗାରୀମାନଙ୍କର ଏବଂ ଆନ୍ତର୍ଜାତିକ ସମ୍ପଦ ଲୁଟେରାମାନଙ୍କୁ, ସେମାନଙ୍କର ପ୍ରଚୁର ଅର୍ଥରେ ଆଜି ଓଡ଼ିଶାର ସୀମାକୁ ଦଖଲ କରି ଚାଲିଛନ୍ତି। ଆମର 1936 ମସିହା ମାର୍ଚ୍ଚ 3 ତାରିଖରେ ବ୍ରିଟିଶ ସଂସଦ ଆମକୁ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ କରିବାର ଥିଲା, ଯାହା 1 ତାରିଖରେ କାର୍ଯ୍ୟକାରୀ ହେଲା। ଏବଂ 1948 ମସିହାରେ 26 ଗଣତନ୍ତ୍ର ଭିତରୁ 25 ଗଣତନ୍ତ୍ର ମିଶିଲା ଏବଂ ସମଗ୍ର ଭାରତବର୍ଷରେ ନୀଳଗିରି ପ୍ରଥମ ଗଣତନ୍ତ୍ର ଯାହା ଓଡ଼ିଶାରେ ମିଶିଲା। ପ୍ରତିଶ୍ରୁତି ଦିଆଗଲା ମୟୂରଭଞ୍ଜ ମିଶିବା ପରେ ଆମର ଯେଉଁ ଶଳିକଳା ଜିଲ୍ଲା, ସେ ଶଳିକଳା ଜିଲ୍ଲାଟିକୁ ପୁଣି ଓଡ଼ିଶାରେ ମିଶାଇ ଦିଆଯିବ, ଅସ୍ଥାୟୀ ଭାବରେ ବିହାର ସହିତ ରହିବ। ମାତ୍ର ମୟୂରଭଞ୍ଜ ମିଶିବା ପରେ 1948 ମସିହାରେ କେନ୍ଦ୍ର ସରକାର ପ୍ରତାରିତ କଲେ। 1956 ମସିହାରେ ସୀମା ଆନ୍ଦୋଳନ ହେଲା, ସେତେବେଳେ ରେଭେନ୍ସ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ହରିଶ୍ଚନ୍ଦ୍ର ବକ୍ସିପାତ୍ର ନେତୃତ୍ୱରେ ତାକୁ ଭଗେଇ ଦିଆଗଲା। 2000 ମସିହାର ଆନ୍ଦୋଳନ, 1992 ମସିହା ଫେବୃଆରୀ 12 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ପିଭି ନରସିଂହଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଶଙ୍କର ଚୌହାନ ଲେଖିଲେ ଆମ ଅଞ୍ଚଳ ଆମକୁ ଫେରିଲେ ଶଳେଇପଡ଼ା ଖରସୁଆ ଅଞ୍ଚଳ। 2000 ମସିହା ଯେତେବେଳେ ବିହାର ବିଭାଜନ ସମୟରେ ଆମ ଅଞ୍ଚଳ ଫେରିଲେ ଆମର ବିଚଳ ଅଞ୍ଚଳ ଆମର ବିଜୟ ବାଙ୍ଗା ଯାହା କୁହନ୍ତି ଆଜି ବିଜୟନଗର ମେଦିନୀପୁର ଶଳେଇପଡ଼ା ଖରସୁଆ ଚକ୍ରଧରପୁର ଚାଇବସାଠୁ ଆରମ୍ଭ କରି ଫୁଲଝର ଜଗଦଲପୁର ବସ୍ତର ସାରଙ୍ଗର ଇ ସବୁ ରାୟଗଡ଼ ଜିଲ୍ଲା ଆମକୁ ଫେରେଇ ଦିଅ ଫେରେଇ ନେଇ ସମଗ୍ର ଓଡ଼ିଶା ପ୍ରତିବାଦ ହେଲା ଏବଂ ଓଡ଼ିଶା ବନ୍ଦର ଡାକରା ଦିଆ ହେଲା, ଓଡ଼ିଶା ବନ୍ଦ ସଫଳ ହେଲା। ଆଜି ଆନ୍ଧ୍ର କେବଳ ସେହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପ୍ରଚୁର ଖଣିଜ ସମ୍ପଦରେ ଲୋଲୁପ ଦୃଷ୍ଟି ପଡ଼ିଛି, ପୋକୁଆ ସୃଷ୍ଟି କରି ଦିଆଯାଉଛି ସେ ଅଞ୍ଚଳରେ। ଓଡ଼ିଶା ସରକାର ନୀରବ, ଆନ୍ଧ୍ର ପ୍ରତି ନିୟନ୍ତ୍ରଣ ଦଖଲ କରୁଛି କୋଟିଆ ଅଞ୍ଚଳକୁ। ଆମେ ଯେତେବେଳେ ଆନ୍ଧ୍ରର ଜଣେ ମନ୍ତ୍ରୀ ଗଜପତି ଜିଲ୍ଲାର ମାଣିକପାଟଣା ମାଟିରେ ଠିଆ ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କଲା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣେ ମନ୍ତ୍ରୀ ଗୁଳି କରି ଉଡ଼ିବା ପାଇଁ କହିଲେ, ସେତେବେଳେ ଆମର ଶାସନ କଳ ନିଷ୍କ୍ରିୟ, ଆମର ପ୍ରଶାସନିକ ଯେଉଁ ସଂଗଠନ ଯେଉଁମାନେ କିଛି ହେଲେ ବାହାରି ଯାଆନ୍ତି ସେମାନେ ମଧ୍ୟ ନୀରବ କହିଲେ। ଆମେ ସେଠି ଗଲୁ, ଉକ୍ତ ମନ୍ତ୍ରୀ ବିରୁଦ୍ଧରେ ପ୍ରଥମ ଅଭିଯୋଗ ପତ୍ର ଗଜପତି ଜିଲ୍ଲା ଆରକ୍ଷୀ ଅଧିକକୁ ଦିଆଗଲା, ଆନ୍ଧ୍ର ଛାଡ଼ିକି ପଳେଇଲା ମାଳିକପାଟଣାରୁ ଗଙ୍ଗାବାଡ଼ରୁ ଗଜପତି ପାଳାଖେଣ୍ଡି ମାତ୍ର 8 କିଲୋମିଟର ରାସ୍ତା, କାମ ହେଇପାରିଲା କ'ଣ ହେଇପାରୁଥିଲା। ଓଡ଼ିଆ ଲୋକମାନେ ଜିଲ୍ଲା ସଦର ମହକୁମା ପାଶ୍ୱ ଦେଲେ 42 କିଲୋମିଟର ଆନ୍ଧ୍ରପ୍ରଦେଶ ଦେଇକି ଆସୁଥିଲେ, ଯେତେବେଳେ ରାସ୍ତା ହେବା ପାଇଁ ଦାବି ହେଲା ରାସ୍ତା କରାଗଲା ତାକୁ ବିରୋଧ କରୁଥିଲେ। ସେଠି ଠିଆ ହେବା ପରେ ସେ ରାସ୍ତା ଆଜି ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ତାହା ଆଉ ନାହିଁ ଦେଖା ଦେଇନା, ଆଜି କିନ୍ତୁ କୋଟିଆରେ ପ୍ରବେଶ କରିଛି। ଆଜି ଆନ୍ଧ୍ର ଦଖଲରେ ଆମର ଓଡ଼ିଶାର କେବଳ ସୀମା ନୁହେଁ, ଆମର ସମସ୍ତ ଉପକୂଳ ସମୁଦ୍ର ବେଳାଭୂମି ଆମର ଓଡ଼ିଶାର ଚାଷ ଜମି ଏ ସବୁ ବର୍ତ୍ତମାନ ସେମାନଙ୍କ ଦଖଲରେ। ଆମର ଏପରି କେନ୍ଦ୍ରାପଡ଼ା ପୁରୀ କଟକ ଜିଲ୍ଲାରେ ଜମିମାନେ ଦିନିକିନି ନେଇକି ଚାଷ ମାଛ ଚାଷ କରେ, ଆମ ଖାଉଟି ବଜାର ଚୁନି ଚୁକୁଡ଼ା ଅଣ୍ଡା କଦଳୀ ସବୁ ବର୍ତ୍ତମାନ ଯୋଗାଉଛି ଆନ୍ଧ୍ର। ତ ଆନ୍ଧ୍ର ଖାଲି ସେତିକି ନୁହେଁ, କେତେ ଓଡ଼ିଶାର ବିକାଶ ତାର 80% ଠିକା ହେଲା ଆନ୍ଧ୍ରବାସୀ। ଭୁବନେଶ୍ୱରରେ ଯେଉଁ ନିର୍ମାଣ ସଂସ୍ଥା ଯାହା ପାଇଁ ଡେଭଲପର ସେମାନେ ସବୁ ଆନ୍ଧ୍ରବାସୀ, ସତରେ ଯେମିତି ଆନ୍ଧ୍ର କବଳରେ ଓଡ଼ିଶା ଆଜି କବଳିତ ହେଇଛି। ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତା ସେମାନଙ୍କୁ ଉତ୍ସାହିତ କରୁଛି। ଆଜି କେନ୍ଦ୍ର ଆମ ପ୍ରତି ବୈବର୍ତ୍ତ ଭାବ ଆମେ ଦାବି କରୁଛୁ, ଆମ ଅଞ୍ଚଳକୁ ଫେରେଇ ଦିଅ, ଆମ କାହା ସହିତ ସୀମା ଆମ ଦୋକାନରେ ଆମ ବିଜୟନଗର ମେଦିନୀପୁର ପର୍ଯ୍ୟନ୍ତ ଆମ
ओडिशा विधानसभा 147 साल विधायक सर्वसम्मत प्रस्ताव को तत्कालीन स्वराष्ट्र मंत्री पागल कहले ओडिशावासी पागल कहले ये अपमान शब्द सह कले आज भयंकर स्थिति है ব্যাপক গণ আন্দোলন করি কহব ইয়ে আজ সাংবাদিক সম্মেলন আমরা আজ